ମ୍ୟାଡାମ ବର୍ତ୍ତମାନ ପୋଲିସ ଗାଡି ରାସ୍ତାରେ ଠିଆ ହେଇଛି, ମୋବାଇଲ ମାପ୍ସରେ ଦେଖିଲା ବେଳକୁ ଇନ୍ସୁରାନ୍ସ ନାହିଁ, ତାଙ୍କୁ ପ୍ରତିବାଦ କଲାବେଳେ ପୋଲିସ ବାଡ଼େଇକି ଦୌଡ଼ୁଛି। ଏନି ପର୍ସନ ଗାଡି ହଉ, ଏନି ପର୍ସନ ଗଭର୍ଣ୍ଣମେଣ୍ଟ ଗାଡି। ଆଉ ବର୍ତ୍ତମାନ ମୁଁ ନିଶ୍ଚିନ୍ତ ଭାବରେ ଏଇଟା ସିଓର ଯୋଜନାବଦ୍ଧ ଭାବରେ କରାହେଇଛି ଏଇ ଯୋଉ ଫାଇନ, କାହିଁକି ନା ଯୋଉ ଦିନଠୁ ଫାଇନ ଲାଗୁ ହେଲା ତାପର ଦିନଠୁ କୌଣସି ଜାଗାରେ ପଲ୍ୟୁସନ ମେସିନ ବନ୍ଦ। ଆମେ ପଲ୍ୟୁସନ କରିବୁ କେଉଁଠି? ଆଜି ମୁଁ ଫାଇନ ଦେଲି, କାଲି କେଉଁଠି ପଲ୍ୟୁସନ କରିବି? ପୁଣି ପରଦିନ ଫାଇନ ଦେବି, ତାପର ଦିନ ପୁଣି କୋଉଠି ପଲ୍ୟୁସନ କରି ଚାଲିଥିବ? ଫାଇନ ଦଉଛୁ 10,000 ଟଙ୍କା, କୋର୍ଟ ଦବୁ ଆଜ୍ଞା, ଅଛି ପୁରୁଣା ପଲ୍ୟୁସନ ର ଭାଲିଡିଟି ଅଛି, ମୁଁ କାଲି ଦେଇଛି 500 ଟଙ୍କା। ମୋ ପାଖରେ ଦେଖନ୍ତୁ, ମୋ ପାଖରେ 17 ଜୁନ 2020 ପର୍ଯ୍ୟନ୍ତ ଭାଲିଡିଟି ଅଛି। ଏଇଟା ଫ୍ରି ପ୍ଲାନିଂ ଆଜ୍ଞା, ଫ୍ରି ପ୍ଲାନିଂ ଆଜ୍ଞା। ଯଦି ମଦ ବାହାରୁଛି ଆମ ଗାଡ଼ିରୁ କାହିଁ ବାହାରିବନି? ଆମେ ତ ପବ୍ଲିକ, ଆମେ ତ ପିଇବୁ, ଆମେ କେମିତି ମଦ ପିଇବୁ? ମଦ ପିଇବା ରୁଲ ଦେଖ, ପ୍ରଥମେ ମଦ ଦୋକାନ ବନ୍ଦ କର, ପ୍ରଥମେ ମଦ ଦୋକାନ ବନ୍ଦ କର ଭାଇ। ପୋଲିସ ପବ୍ଲିକଙ୍କ ସହିତ, ପୋଲିସ ପବ୍ଲିକ ମାନଙ୍କୁ ସପୋର୍ଟ, ପୋଲିସ ମାନେ ପବ୍ଲିକକୁ ସପୋର୍ଟ କରନ୍ତୁ, ପବ୍ଲିକ ମାନେ ପୋଲିସକୁ ସପୋର୍ଟ କରନ୍ତୁ। ଆରଟିଓ ଅଫିସକୁ ଯାଇ ତାଲା ପକେଇ ଦିଅ, ଆରଟିଓ ଅଫିସ ଭାଙ୍ଗି ଦିଅନ୍ତୁ। ଆରଟିଓ ପୋଲିସ ମାନଙ୍କ ସହିତ ଲାଗିବା ପାଇଁ ଆରଟିଓ ଅଫିସ ଫାଷ୍ଟ ଯାଆନ୍ତୁ, ଆରଟିଓ ଅଫିସ ଫାଷ୍ଟ ଭାଙ୍ଗନ୍ତୁ, ତାପରେ ଯାଇକି କଣ୍ଟ୍ରୋଲକୁ ଆସିବେ। ଆଉ କାଲି କଟିଛନ୍ତି ମାସେ ପାଇଁ, ୟାର କାଲି କଟା ହେଇଛି ପଲ୍ୟୁସନ। ଦେଖନ୍ତୁ ପଲ୍ୟୁସନ ପାଇଁ ମୋର କଟା ହେଇଛି ଏଇଟା କାଲି ରାତିରେ, ମୋର ଲାଇସେନ୍ସ ଓକେ, ତାପରେ ଆସିବୁ ଓକେ, ଫିଟନେସ୍ ବି ଅଛି, ଇନ୍ସୁରାନ୍ସ ବି ଅଛି, ଖାଲି ପଲ୍ୟୁସନଟା ନାହିଁ। ଏ ଦେଖନ୍ତୁ ଏ ଟ୍ରାଫିକ ପୋଲିସ ବା ଅଲଗା ନିୟମ କି? ମତେ ବି ଡ୍ୟୁଟି କରନ୍ତି ନିଜେ, 2x3x ଯୋଉ ସାର୍ ନିଜେ ଡ୍ରିଙ୍କ କରୁଛନ୍ତି, ତାଙ୍କୁ ଚେକ୍ କର ଜଣେ ଟୋଟାଲ। ଆଉ କିଛି ମୁଁ କହିବି, ଆପଣ 5,000, 1,000 କରୁଛନ୍ତି, ସେ ଲୋକ କରିବ କ'ଣ? ଆପଣ ସେଇ ଅନୁସାରେ ରିକ୍ୱାୟାରମେଣ୍ଟ ବାହାର କରୁନାହାନ୍ତି, ସେଇ ଅନୁସାରେ ଆପଣ ପଇସା ବଢ଼ାଉନାହାନ୍ତି ପେମେଣ୍ଟ, ଆଉ ଯଦି ବଢ଼େଇଥାନ୍ତେ ଆଉ ଏପରିବାର ଅରାଜିକତା ସୃଷ୍ଟି ହେଇନଥାନ୍ତେ। ଆଉ ଆଉ ଆମେ ଜାଣିଗଲୁ ପୋଲିସ ଏଭଳି ଟୋଟାଲି ବିଫଳ, ସରକାର ବି ବିଫଳ ସଦା ପାଇଁ। ଲୋକଙ୍କୁ କଣ ବାଡ଼ୁଛ? ଲୋକ କଣ ସାଧାରଣ ଲୋକଙ୍କୁ ଏମିତି କହିବା ଉଚିତ କି? ସାଧାରଣ ଲୋକଙ୍କୁ ଏମିତି କହିବା ଉଚିତ କି? ଠିକ ଅଛି, ଗୋଟେ ଆଇନ ହେଇଛି, ଆଇନକୁ ବି ଆମେ ସ୍ୱାଗତ କରୁଛୁ, କିନ୍ତୁ ତା ପାଇଁ ଟିକେ ସମୟ ଦେବା ଦରକାର ନା ନାହିଁ?